ଘର ଭାଇବେଶ ନାହିଁ ପୁରା ଫାଟିଛି ଆଉ ସ୍କୁଲ କୁ ରାସ୍ତାଘାଟ ଭାରି ପଥର ନେଇକିରି ଭାଙ୍ଗିଛନ୍ତି ପିଲା ଛୁଆ ଯିଏ ପଢିବା ପାଇଁ ଯାଉଛନ୍ତି ସବୁ ପଢୁଛନ୍ତି ତେଣୁ ଏଥିରେ କୌଣସି ସେ ରିକ୍ସ ନେଉନାହାନ୍ତି ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲାନୁ ଅନୁରୋଧ କଲାନୁ ତଥାପି ଶୁଣୁନାହାନ୍ତି କହୁଛନ୍ତି ଆମେ ଗାଁକୁ ପ୍ରଚୁର ପାଣି ଯୋଗାଇ ଦବା ଆମର ଦାବି ଆର୍ଡି ରୋଡ ରୋଡ କୁ ଆମର ଗୋଟେ ଓଏମସି ଫଣ୍ଡ ଆସିଥିଲା କିନ୍ତୁ ଜାଲିଆତି ହେଇ ୟାର ବିଲ୍ କୁଆଡେ ଯାଇଛି କିଏ ଜାଲିଆତି କରୁଛି ଫଲ୍ସ ବିଲ୍ ହେଇଛି ଆମେ ଆଜ୍ଞା ଜାଣୁ ଆମେ ତ ୱାର୍ଡ ମେମ୍ବର ମୁଁ ଏଇ ତିନି ନମ୍ବର ନଡ଼ନଡ଼ ପଞ୍ଚାୟତ ତିନି ନମ୍ବର ୱାର୍ଡ ରୁ ୱାର୍ଡ ମେମ୍ବର ସୁଚିତା ରାଉତରେ ଆମେ ବି ଜାଣିନୁ ଆମର କୌଣସି ଆଲୋଚନା ହେଇନି କିନ୍ତୁ ତାଙ୍କର 14 ଲକ୍ଷର ଫଣ୍ଡ ଆସିଛି ସେ ଫଣ୍ଡ କୁଆଡେ ଗଲା ଭୋଗପୁରରେ କୌଣସି କାମ ହେଇନାହିଁ ଏ ସବୁ ଖାଇଛନ୍ତି ଏ ସବୁ ଦୁର୍ନୀତି କରୁଛନ୍ତି ଏ ଦୁର୍ନୀତି କରୁଛନ୍ତି ମାଉସୀ ମାଉସୀ କଣ ସମସ୍ୟା କଣ ସମସ୍ୟା କଣ ସମସ୍ୟା ଟିକେ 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 କୁହନ୍ତୁ କୁହନ୍ତୁ ପାଣି ତାପରେ ଟିକେ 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 ଆମ ପିଲା ଆମର ଖଣି ନଥିଲେ ସୁଦ୍ଧା ମୂଲ ଲାଗିକିରି ଚଳୁଥିଲେ ଆମ କେହି ଆଉ ଆମ ପିଲା କାମ କରୁନାହାନ୍ତି ଆମ ପିଲା ଯିଏ ମୂର୍ତ୍ତି ବି ତିଆରି ହଉଥିଲା ଇଏ ଚାରିଟା ସାତଟା ଆଠଟା ବୋରିଂ କରିକିରି ମୁଣ୍ଡିଆ ଉପରେ ଆମ କୁହ ପୋଖରୀରେ ପାଣି ନାହିଁ କି ନା ପାଣି ନାହିଁ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।